ବାଜୁଛି ଘଣ୍ଟା ଘଣ୍ଟା, ଚାଲୁଛି ରାମଧୁନରେ ଫୁଲଦୀପ ଦେଇ ପୂଜାର୍ଚ୍ଚନା, ପୂଜା କରୁଛନ୍ତି ଜଣେ ପୂଜାରୀ। ଏହା ମନ୍ଦିର ସତ, ହେଲେ ଏଠାରେ କୌଣସି ଧର୍ମର ଭଗବାନ ନାହାନ୍ତି। ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଏ ହେଉଛି ରାଜ୍ୟରେ ଏକମାତ୍ର ଥିବା ଗାନ୍ଧୀ ମନ୍ଦିର, ସମ୍ବଲପୁରର ଭତରା ଗାଁରେ। ଏହି ମନ୍ଦିର କେବଳ ବାପୁଜୀ ନୁହନ୍ତି, ଅନେକ ସ୍ୱାଧୀନତା ସଂଗ୍ରାମୀ ପୂଜା ପାଇଥାନ୍ତି। ସବୁଠୁ ବଡ଼ କଥା ହେଲା, ପୂଜା କରୁଥିବା ପୂଜାରୀ ବ୍ରାହ୍ମଣ ନୁହନ୍ତି, ସେ ଜଣେ ଦଳିତ ସମ୍ପ୍ରଦାୟ ବ୍ୟକ୍ତି। ହେଲେ ବିଡ଼ମ୍ବନାର କଥା, 48 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମନ୍ଦିର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର କେଉଁଠି ଫାଟି ଆଙ୍କୁଲାଣି ତ ଆଉ କେଉଁଠି ମନ୍ଦିର ଶିଉଳି ଲାଗିଲାଣି। ବର୍ଷା ହେଲେ ଛାତରୁ ପାଣି ମଧ୍ୟ ଝରୁଛି। ଅନେକ ବର୍ଷ ବ୍ୟବଧାନ ପରେ ଗତ ବର୍ଷ ସ୍ଥାନୀୟ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଖର୍ଚ୍ଚରେ ମନ୍ଦିର ରଙ୍ଗ କାମ ସହ ଛାତରୁ ପାଣି ଗଳୁଥିବାରୁ ଉପରେ ଆଜବେଷ୍ଟ ଲଗାଯାଇଛି। ମନ୍ଦିରଟା ହୋଇଗଲା, କିନ୍ତୁ ମନ୍ଦିରର ତାର ପରିଚାଳନାଟା କେନ୍ତା କରି ମେଣ୍ଟେନ୍ସ ହେବା କେହି ନାହିଁ ଦେଖିଲେ। ଏଇଟା ଏମିତି ଯେନ୍ ନ୍ୟାସନାଲ୍ ପର୍ବପର୍ବାଣି ଗୁଡ଼ାକ ଆସୁଛେ 2 ଅକ୍ଟୋବର ଜାନୁଆରୀ 26 କି ଅଗଷ୍ଟ 15 ଏମିତି ସବୁ ଗୁଡ଼ା ମନ୍ତ୍ରୀ ଫନ୍ତ୍ରୀ ଗୁଡ଼ାକ ଏମ୍ଏଲ୍ଏ ଫେର ଆସୁଛନ୍, ସୋସିଆଲ୍ ଲୋକ ଆସୁଛନ୍, ସେ ପ୍ରଶାସନ କାଣ ଅସୁବିଧା ଅସୁବିଧା ଆମେ ସେଥିରେ ଖାଲି କହିଲେ କହିଲେ ବି ସେ ଦୀର୍ଘ ଖାଲି ଶୁଣିବେ, ବାକି କଥା ଆର୍ କେହି ନାଇଁ ଶୁଣ। ତ ଆମେ ନିଜେ 2-3 ଲୋକ ମିଶିକରି ମ୍ୟାନେଜିଂ କମିଟିର ଯେଉଁ ଅଛୁ, ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ଖାଲି ଦେଖାଦେଖି କରୁଛନ୍, ବାକି କେହି ସାହାଯ୍ୟ କରିବାର ଲୋକ ନାହିଁ। ପାଣି ଗଲୁଥିଲା, ପାଣି ବହୁତ ଲିକ୍ କରୁଥିଲା, ବେଲେ ମୁଇଁ ଆମର ଇଏ ବିଜେପି ପାର୍ଟିର ମେମ୍ବରଟେ ଅଛେ, ବେଲେ ସେ ଜୟମେଶ୍ୱରକେ କହିଲି, ଦେଖ ଗୋଟେ ମନ୍ଦିରଟେ ଆମେ ଯାହାତୁ ଭୋତରା ଗାଁ ଇଏ କରିଛୁଁ, ଆଉ ସେ ମନ୍ଦିରଟି କିଛି ଏନ୍ତା ପାଣି ଫାଣି ଲିକ୍ କରୁଛେ, ଆଉ ପାଣି ଯେନ୍ତା ନେଇ ଲିକ୍ କରିବା ଟିକେ ମେଣ୍ଟେନାନ୍ସ ଇଏ କରିବା ଲାଗି ଟିକେ କିଛି ସାହାଯ୍ୟ କର ବୋଲି ବୋଲେ ସେ 2 ଲକ୍ଷ ଟଙ୍କା ଦେଲେ, ମୋ ନାଁରେ ଦେଲେ ଯେ ଏଇଟା ଟିକେ କରିଦିଅ ବୋଲିକରି ମୁଇଁ ସେଟା ଜଣେକେ ଲଗାଇକରି କରାଲି ସବୁ। ମନ୍ଦିର ସମ୍ମୁଖରେ ରହିଛି ଅଶୋକ ସ୍ତମ୍ଭ, ମନ୍ଦିର ଭିତରେ ରହିଛି ସବୁ ଧର୍ମର ସାଙ୍କେତିକ ଚିହ୍ନ। କୁହାଯାଏ ମନ୍ଦିରର ଏଭଳି ରୂପ ବାପୁଜୀଙ୍କ ଧର୍ମନିରପେକ୍ଷ ଚିନ୍ତାଧାରାକୁ ସୂଚାଇଥାଏ। ଏହି ମନ୍ଦିରର ମୁଖ୍ୟ ପୁରୋଧା ହେଉଛନ୍ତି ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର। 1972 ବିଧାୟକ ଥିବା ସମୟରେ ସେ ପ୍ରତିଷ୍ଠା କରିଥିଲେ ଏହି ମନ୍ଦିର। 2 ବର୍ଷ ପରେ 1974 ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଉଦ୍ଘାଟନ କରିଥିଲେ। ଏବେ ଯାଏ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର କି ପ୍ରଶାସନ ପକ୍ଷରୁ କୌଣସି ସହାୟତାର ହାତ ବଢ଼ାଯାଇ ନାହିଁ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ଜିଲ୍ଲା ପ୍ରଶାସନ ଅଧିକାରୀ ଆସନ୍ତି, ହେଲେ କେହି ମନ୍ଦିର ପାଇଁ ସହଯୋଗର ହାତ ବଢ଼ାନ୍ତି ନାହିଁ। 7:30-8 ବଜେ ଡେଲି ପୂଜା ହେଉଛି, ଭୋଗ ରାଗ ସବୁ ଲାଗୁଛି, ମନ୍ତ୍ର ବିଲ୍ ପଢ଼ା ହେଉଛି ସବୁକିଛି, ଆଉ ଉପର ବେଲି 7:30 ବିଲ୍ ପୂଜା ହେଉଛି, ଡେଲି ଚାଲିଛି ପୂଜା, ଦିନକ 2 ବେଲି ପୂଜା ଚାଲିଛି। ଏଟାକୁ ପ୍ରଶାସନ ତାର ହାତକୁ ନେଇକରି ଏତକି ଏତକି ଟଙ୍କା ଆମେ ଖର୍ଚ୍ଚା କରୁଛୁ ସମ୍ପର ବିକାଶ ଲାଗି ସବୁ ଜାଗାରେ, ଏଇଟା ବି କିଛି କମ୍ପାନୀ ବାଲାକୁ ଦେଇଦେଲେ ସୁନ୍ଦର ଭାବେ ଏଇଟାକୁ ଗୋଟେ କରିଦେଲେ, ଇଏ ଜାଗାକୁ ଗୋଟେ ଐତିହାସିକ ଜାଗା ଗୋଟେ, ଏଇଟାକେ ଗୋଟେ ଭଲ କରି ଲକ୍ଷଣା ବକ୍ଷଣ କରିକରି ପ୍ରଶାସନ ତାର ଦାୟିତ୍ୱ ନେବାର କଥା ନିଶ୍ଚିତ ଭାବରେ। ରାଜ୍ୟରେ ଏହା ପ୍ରଥମ ଗାନ୍ଧୀ ମନ୍ଦିର ହୋଇଥିଲେ ବି କେବଳ ଗାନ୍ଧୀ ଜୟନ୍ତୀରେ ହିଁ ପ୍ରଶାସନ ଏହାର ପାଖ ମାଡ଼ିଥାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।